यत्र नर्यस्तु पूज्यन्ते रमन्ते तत्र देवताः, अर्थात जेउठि नारीङ्कु सम्मान दियाजाए सेठरे स्वयं भगवान बास करन्ति। एही उक्ति समस्तंकु जणा। जेपर्यंत बढ़िला झियो घरे थाए बापा तार रक्षक थांति, विवाह परे स्वामी एवं वृद्धावस्थारे पुओ साजे रक्षक। एबे किंतु एही उक्तिर करा जाउछि बलात्कार। समाज बढ़िला झियोर मन जिणीबा अपेक्षा तार शरीर किणीबा पई हेउछि पागल। केवल बढ़िला झियो नुहे, तीन मासर शिशुठू आरंभ करी 83 वर्ष वयस्का समस्ते एठी पीड़िता। ଭଦ୍ର ମୁଖା ପିନ୍ଧି ନାରୀକୁ କେତେବେଳେ କିଣାଯାଉଛି ଟଙ୍କାରେ, ତ କେବେ ବିବାହର ମିଛ ପ୍ରତିଶ୍ରୁତିରେ। ଜୀବନର ଯୌବନ ପାହାଚରେ ପାଦ ଥାପିବା ପୂର୍ବରୁ ଗର୍ଭରେ ଘୁରି ବୁଲୁଛି କାମୁକ ପାପୀର ନିଷ୍ପାପ ଭ୍ରୂଣ। ଭ୍ରୂଣ ଜୀବନ ପାଇଲା ବେଳକୁ ବଦଳି ଯାଉଛି ଗର୍ଭବତୀର ପରିଚୟ। ସମାଜ କଥା ଛାଡ଼ନ୍ତୁ, ନିଜ ପରିବାର ବି କରିଦେଉଛି ପର। ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ବାଟରେ ହୁଏତ କେତେ ଥର ତା ସହିତ କରାଯାଉଛି ଦୁଷ୍କର୍ମ, ତାର ହିସାବ ହିଁ ନାହିଁ। କେହି ଜଣେ ଭଦ୍ର ମୁଖାଧାରୀ, କେହି ଜଣେ ପଶୁ ଦୃଷ୍ଟି ରଖିଥିବା ବ୍ୟକ୍ତିର ପୁଣି ସାମ୍ନା କରିବାକୁ ପଡ଼ୁଛି। ଏଠି କୁଆଡ଼େ ଗଲା ସେଇ ଝିଅ ବାନ୍ଧିଥିବା ରାକ୍ଷୀ? ବାପା, ଭାଇ, ସ୍ୱାମୀ ବା ପୁଅ ସମସ୍ତେ ଏତେ ଚୁପ୍ କାହିଁକି? ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଝିଅକୁ ଏଭଳି ପରିଚୟ ଦେବା ପଛର ପଶୁ ଖୁଲମ୍ଖୁଲା ବୁଲୁଛି, କିନ୍ତୁ ଲଜ୍ଜାର ବୋଝ ମୁଣ୍ଡେଇ ବୁଲୁଛି ଆସନ୍ତାକାଲିର ସ୍ୱପ୍ନ ଦେଖୁଥିବା ଯୌବନ। ତାକୁ ଧରିବା, ତାର ମୁଖା ଖୋଲିବା ଦାୟିତ୍ୱ କାହାର? କେ ନ୍ୟୁଜ୍ ଦୁଷ୍କର୍ମ ବିରୋଧରେ ଠିଆ ହେଉଛି? ଆପଣମାନେ ଆମ ବିରୋଧର ସ୍ୱରରେ ସ୍ୱର ମିଶାନ୍ତୁ। ଏଭଳି ରାକ୍ଷସଙ୍କୁ ସାବାଡ଼ କରିବା ପାଇଁ ଆପଣଙ୍କର ଗୋଟିଏ ଶବ୍ଦ ହିଁ ଯଥେଷ୍ଟ। ଏଭଳି କିଛି ଲେଖନ୍ତୁ ଯାହା ପାପୀଙ୍କ ଆତ୍ମାକୁ ଜୀଅନ୍ତା ଜାଳିଦେବ, ପାପରୁ ଦୂରେଇ ରହିବାକୁ ବାଧ୍ୟ କରିବ।